ଏଥର ପ୍ରାଇଡ୍ ଅଫ୍ ଓଡ଼ିଶାରେ ଆମେ ଆପଣଙ୍କୁ ସାକ୍ଷାତ କରାଇବୁ ନୂଆପଡ଼ା ହଳଦୀ ଗାଁର ଗୋଟିଏ ଛୋଟ ବୟସର ସାହସୀ ଝିଅ ଯଶୋଦା ପାଣ୍ଡେଙ୍କ ସହିତ। ଛୋଟ ବୟସରେ ରଚିଛନ୍ତି ଇତିହାସ, ବାଲ୍ୟ ବିବାହ ରୋକିବା ପାଇଁ ଉଠାଉଛନ୍ତି ଉଚ୍ଚସ୍ୱର। ଦେଖନ୍ତୁ ଖିମ୍ଜି ଜୁଏଲର୍ସ ପ୍ରେଜେନ୍ସ ପ୍ରାଇଡ୍ ଅଫ୍ ଓଡ଼ିଶା, ରବିବାର ରାତି 7:30 କେବଳ ଅର୍ଗସ୍ ନ୍ୟୁଜ୍ରେ। ପ୍ରେଜେଣ୍ଟିଂ ସ୍ପନ୍ସର ଫେରି ଟେଲ୍ ବ୍ରାଇଡ୍ସ ବାଇ ଖିମ୍ଜି ଜୁଏଲର୍ସ ସିନ୍ସ 1936। ଆସୋସିଏଟ୍ ସ୍ପନ୍ସର ଦି ଡିଏନ୍ ୱିଜ୍ଡମ୍ ଟ୍ରୀ ଗ୍ଲୋବାଲ୍ ସ୍କୁଲ ଅପୋଲୋ ହସ୍ପିଟାଲ ଟଚିଂ ଲାଇଫ୍ସ। ଜବ୍ ଦିଲ୍ ବୋଲା ତବ୍ ଖୋଲା ଏମ୍ବିଏସ୍ କୋଲା ମୋ ମସଲା ଶୁଦ୍ଧତର ସ୍ୱାଦ। San Pebbles tourism begins here. Radio partner 92.7 Big FM Dhun Badal ke to dekho। Print partner The Pramaya Odia Daily।